ବ୍ୟାଙ୍କ ମିଶ୍ରଣକୁ ନେଇ ଚଳିତ ମାସ 22 ତାରିଖରେ ବ୍ୟାଙ୍କ ଧର୍ମଘଟ ଆହ୍ୱାନ। ୟୁନାଇଟେଡ୍ ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ସିଣ୍ଡିକେଟ୍ ବ୍ୟାଙ୍କ, କାନାଡା ବ୍ୟାଙ୍କ ସାଥିରେ, ଆହ୍ଲାବାଦ ବ୍ୟାଙ୍କ, ଇଣ୍ଡିଆନ ବ୍ୟାଙ୍କ ସହ ଏବଂ କର୍ପୋରେସନ ଆନ୍ଧ୍ର ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ସହ ମିଶିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ କିଛି ଦିନ ତଳେ ସୂଚନା ଦେଇଥିଲେ। ହେଲେ ଏହିସବୁ ବ୍ୟାଙ୍କଗୁଡ଼ିକର ଯଦି ମିଶ୍ରଣ ଘଟେ ତେବେ କର୍ମଚାରୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। 22 ତାରିଖ ଷ୍ଟ୍ରାଇକଲ୍ ଦିଆହେଇଛି ମେନ୍ଲି ଏଗେନ୍ଷ୍ଟ ମର୍ଜର। ଏବେ ରିସେଣ୍ଟଲି ଯେଉଁ ମର୍ଜର ଡିକ୍ଲେୟାର ହେଇଛି ଗଲା 30 ଅଗଷ୍ଟରେ, ମାନ୍ୟବର ବିତ୍ତମନ୍ତ୍ରୀ ଶ୍ରୀମତୀ ସୀତାରମଣ ତା ଦେହରେ ଯେଉଁ ମର୍ଜର ପ୍ରସ୍ତାବ ସିଏ ରଖିଛନ୍ତି ତାରି ବିରୁଦ୍ଧରେ ଏ ଷ୍ଟ୍ରାଇକ୍ କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପର୍ଯ୍ୟାୟ ଶାସନ ବେଳେ ଷ୍ଟେଟ୍ ବ୍ୟାଙ୍କ ସହିତ 5ଟି ବ୍ୟାଙ୍କ ମିଶ୍ରଣ ଫଳରେ ସେତେବେଳେ ଦେଶର ପାଖାପାଖି 3000 ଏଟିଏମ୍ ବନ୍ଦ ହେବା ସହ କିଛି କର୍ମଚାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ପୁନର୍ବାର ଯଦି ସରକାର ଏଭଳି ନିଷ୍ପତ୍ତିରେ ଅଟଳ ରୁହନ୍ତି ତେବେ ଏହା ବିଡ଼ମ୍ବନାର ବିଷୟ ବୋଲି ଅଲ୍ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ଆପଣ ଯେଉଁ ପଚାରିଲେ ଯେ ମର୍ଜର ହେବା ଦ୍ୱାରା କ'ଣ ପ୍ଲସ୍ ମାଇନସ୍, ଷ୍ଟେଟ୍ ବ୍ୟାଙ୍କରେ 5ଟା ଆସୋସିଏଟ୍ ବ୍ୟାଙ୍କ ମର୍ଜ କଲା ପରେ ଆରାଉଣ୍ଡ 3000 ଖଣ୍ଡେ ଏଟିଏମ୍ ସେଠି ବନ୍ଦ ହେଇଛି, ଗୁଡ଼ାଏ ଥାଉଜେଣ୍ଡସ ଅଫ୍ ନମ୍ବର୍ସ ଅଫ୍ ବ୍ରାଞ୍ଚେସ୍ ହାଭ୍ ବିନ୍ ମର୍ଜଡ୍ ଏବଂ କିଛି ସମ୍ ଫ୍ୟୁ ଥାଉଜେଣ୍ଡସ ସେମାନେ ଆଉ କିଛି ଅନ୍ୟ ଉପାୟ ନ ପାଇକିରି VRSରେ ବି ଚାଲିଯାଇଛନ୍ତି। ତେଣୁ ୟାଦ୍ୱାରା କର୍ମ ସଙ୍କୋଚନ ହେଉଛି। ସରକାର ଯେଉଁ କହୁଛନ୍ତି ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ବ୍ୟାଙ୍କିଂ ସେବା ପହଞ୍ଚାଇବୁ କିଛି ବ୍ରାଞ୍ଚ ବନ୍ଦ ହୋଇଯିବା ଦ୍ୱାରା, ସେ ସରକାର ଯାହା କହୁଛନ୍ତି ଆକ୍ଚୁଆଲି ତାହା ହେଉନାହିଁ। ସରକାର ଏହା ଉପରେ ବିଚାର କରି ପୁନଃ ପଦକ୍ଷେପ ନେବା ଉଚିତ, ନଚେତ୍ ଆଗାମୀ ଦିନରେ କର୍ମଚାରୀମାନେ ପୁନର୍ବାର ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ସୂଚନା ଦେଇଛନ୍ତି।